ଭାଉଜ, ତମର ହେଲେ ବୋହୂ ପଳେଇଲା ନାଇଁ? ଗଲା ଆଉ, ଏଥର ବୋହୂ ହାତ ତିଆରି ଭାତ ଖାଇବ। ସେ ମୋ ବୋହୂ ନାଇଁ, ସେ ମୋ ଝିଅ। ଦେଖ, ବୋହୂ ନା ବେଶୀ ମୁଣ୍ଡରେ ବସାଇବାଟା ଭଲ ନାହିଁ। ସେ ମୋ ବୋହୂ, ସେ ମୋ ମୁଣ୍ଡରେ ନାଚୁ ନହେଲେ ଛାତରେ ନାଚୁ, ସେଥିରେ ତମର କଣ ଯାଉଛି? ଆଉ ଏମିତିରେ ବି ଛାତ ମୋର, ବୋହୂ ବି ମୋର। ତ ଯାହା ହଉଛି ହେଇଯାଉ, ତମ ଦେହରେ କାହିଁ ନିଆଁ ଲାଗୁଛି? ଆରେ, ମୁଁ କହିବା କଥା, ଟିକେ ତାକୁ ହାତ ମୁଠାରେ ରଖୁଥ, ହାତ ମୁଠାରୁ ଜମା ଖସେଇ ଦବ। ଏ ଦେଖ, ସେ ସବୁ ନା ଆଗ କାଳରେ ଚାଲିଥିଲା। ଆଉ ଏବେ ତ ମୁଁ କହୁଛି ମୋ ବୋହୂକୁ, ମୋ ପୁଅକୁ କେମିତି ହାତ ମୁଠାରେ ରଖୁ, ଆଉ କିଛିଟା ପଡ଼ିଶା ଘର ଲୋକଙ୍କୁ ବି। ହଉ, ଛାଡ଼ ସେ କଥା। କାଇଁ, ତମ ବୋହୂ କୁଆଡ଼େ ଗଲା? ଦେଖା ତ ଯାଉନି। ଖାଲି ଦିନ ରାତି ସେ ରୁମ୍ ଭିତରେ ବଇଥାଉଛି ନା କଣ କାମ ଧାମ ହେଲେ କରାକରି କରୁଛି? ନହେଲେ ଆମେ କାହିଁ କାମ କରୁ ନା? ଏଇଟା ମୋ ବାପା ନା ଏଇଟା ତା ବାପା, ସେଟା ଆମେ କିଏ କାମ କରୁ? ଆଉ ବାକି ରହିଲା କାମ କଥା, ମୁଁ ଭାବୁଛି ଏଥର ପଡ଼ିଶା ଆଡ଼ିଶା ଲୋକଙ୍କୁ ଡାକି ଦଉଥିବି, ଟିକେ ଆମ ଘର କାମ କରିଦଉଥିବେ। କାରଣ ଆମଠୁ ସେମାନଙ୍କୁ ଅଧିକ ଚିନ୍ତା ହଉଛି ନା, ସେଇଥିପାଇଁ।